ସାଙ୍ଗମାନେ ସକାଳୁ ସକାଳୁ ଉଠି ବିରି ଚାଉଳ ଧୋଉଥିଲି ଯାହାକି ଚକୁଳି ବନାଇବା ପାଇଁ। ସ୍ୱାମୀ ଆସି କହିଲେ ସବୁବେଳେ ତ ସେ ଚକୁଳି ପିଠା ବନାଉଛୁ କି ମଣ୍ଡା ପିଠା ବନାଉଛୁ, ଆଜି ଟିକେ ମଣ୍ଡା ବିରି ପୁର ଦେଇକି ଟିକେ ମଣ୍ଡା ପିଠା ବନେଇଲୁ, ଦେଖିଆ ତୋତେ ଆସିବ କି ନାହିଁ। ମୁଁ କହିଲି ଏଇ କଥା ମୋତେ ଆସିବ, ଯଦି ବି ନ ଆସିବ ମୁଁ ତାକୁ ନିଶ୍ଚିନ୍ତ ଟ୍ରାଏ କରିବି। ତା ଭିତରେ ମୁଁ ବିରି ଚାଉଳକୁ ତ ଆଗରୁ ଭିଜେଇ ରଖିନେଇଥିଲି। ଆଉ ଏଠି ସେ ପିଠାଟା ଖାଇବା ପାଇଁ ପ୍ରକୃତରେ ବହୁତ ହି ବଢ଼ିଆ ଲାଗେ। ତ ଚାଲନ୍ତୁ ସେ ପିଠାଟାକୁ ମୁଁ କେମିତି ବନାଉଛି। ଅଣ୍ଟାରେ ଲୁଗାଟାକୁ ଖେଞ୍ଚି ଦେଇକି ମୁଁ ଏଠି ବିରିକୁ ବଢ଼ିଆସେ ଧୁଆଧୁଇ କରିଦେଲି, ଚୋପା ଛଡ଼େଇଦେଲି। କାହିଁକିନା ବିରି ଚୋପାକୁ ମୁଁ ଆଗରୁ ବି ମଧ୍ୟ ଭିଜେଇକି ରଖିନେଇଥିଲି, ଯାହାକି ଚୋପା ଛଡ଼େଇକି ରଖିନେଇଥିଲି। ଆଉ ଅଳ୍ପ ଅଳ୍ପ ଲାଗିଥିଲା, ତ ମୋତେ ବିରିଟା ଧୋଇବାକୁ ବହୁତ କମ୍ ସମୟ ଲାଗିଲା। ତା ଭିତରେ ଚାଉଳକୁ ମଧ୍ୟ ଚୁନା କରିକି ଏଠି ରଖିନେଲି। ତା ଭିତରେ ଏଠି ତା'ର ପୁର ପାଇଁ ଏଠି ବିରିକି ବାଟିକି ରଖିଛି। ସେଥିରେ ତା'ର ମସଲା ଦେଇଛି ପିଆଜ, ଧଣିଆ ପତ୍ର, ତା ସହିତ କଞ୍ଚା ଲଙ୍କା, ଗୋଟା ଜିରା। ଏଠି ଯଦି ଆପଣ ଆମ୍ବକଷିଆ ଅଦା ଅଛି ତ ଦେବେ, ଆହୁରି ଫ୍ଲେଭର ବହୁତ ଭଲ। ଆମ୍ବକଷିଆ ଅଦା ନଥିଲା, ଦେନ୍ ଏଠି ଦେଇଦେଲି ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ମସଲାଟାକୁ ପୁରା ଗୋଳାଗୋଳି କରିକି ତାକୁ କଭର କରି ଛାଣିନେଲି। ଏପଟେ ଚୁଲି ଲଗାଇ ଦେଇକି ଗୋଟେ ବସେଇ ନେଲି କେଟିଲି। ତା ସହିତ ଏଠି ଦେଇଦେଲି ପାଣି ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ସେ ବଢ଼ିଆ ସେ ଫୁଟିଗଲା ପରେ ଆମେ ଦୁଇ ଚା ମିଶିକି ଏଠି ଚୁନାକୁ ଜନ୍ତି ନେଲୁ। ତ ଚୁନାକୁ ଜନ୍ତିଲା ବେଳେ ଟିକେ ଦେଖିବେ ଧୀରେ ଧୀରେ ଆଞ୍ଚ ଦେଇକି ଚୁନାଟା ପୁରା ହଳଦିଆ ପଡ଼ି ଆସିବ, ଯାହାକି ଜାଣିବେ ଆପଣମାନେ ଚୁନାଟା ବଢ଼ିଆସେ ସିଝି ଯାଇଛି। ତ ଏଠି ଭଲ ସେମିତି ଜନ୍ତିକି ଦୁଇ ଚା ମିଶିକି ତାକୁ ଏଠି ପିଠା ବନେଇ ଦେଉଛୁ, ଯାହାକି ଏଇଟା ପିଠାଟା ପୁରା ଖଳିଟା ପୁରା ପତଳା ହେଲେ ହିଁ ପିଠାଟା ଖାଇବା ପାଇଁ ଭଲ ଲାଗେ। ଆର ଆଉ ଗୋଟେ ଟ୍ରିକ୍ ଅଛି, ମୁଁ ଆପଣମାନଙ୍କ ସହିତ ଆଉ ଦିନେ ସେୟାର କରିବି। ଚୁନାଟାକୁ ବମ୍ଫେଇକି ଯଦି କରିବେ, ତାର ଖଳିର ପୁରା ପିଠାଟା ଯେତେବେଳେ ଗଢ଼ାଯିବ ପୁରା ପତଳା ହେବ, ସେ ପିଠାଟା ବି ଟେଷ୍ଟ କିଛି ଅଲଗା। ତ ଏଠି ମଣ୍ଡା ପିଠା ଭଳିଆ ଗୋଲ ଗୋଲ କରିଦେଇକି ତା ସହିତ ଏଠି ବିରି ପୁର ସବୁ ଦେଇଦେଲୁ। ଦେଇଦେଇକି ତାକୁ ଆପଣମାନେ ଆପଣଙ୍କ ସେପ୍ ହିସାବରେ ରଖିବେ। ଆମେ ଏମିତି 3 କଣିଆ କରିଛୁ, 4 କଣିଆ କରିଦେଇଛୁ, ତା ସହିତ ଗୋଲ ବି କରିଦେଇଛୁ। କରିକି ଏଠି 2 ଚା ରଖିନେଲୁ। ଏପଟେ କେଟିଲରେ ମୁଁ ଆଗରୁ ପାଣି ଦେଇଥିଲି ଇଟିଲି ହାଣ୍ଡିରେ, ତ ପାଣି ବି ମଧ୍ୟ ବଢ଼ିଆସେ ଗରମ ହେଇଗଲାଣି। ତା ଉପରେ ଛାଞ୍ଚ ବି ଦେଇଦେଇଛି। ଛାଞ୍ଚ ଦେଇଦେଇକି ଏବେ ପିଠାକୁ ଆମେ ଗୋଟେ ଗୋଟେ ସବୁ ରଖିନେବା। ତା ଉପରେ ଉପରେ ବିଲକୁଲ ବି ଦେବାନି, କାହିଁକିନା ସିଝିଲେ ତଳପଟୁ ଦେଖନ୍ତୁ କେମିତି ପାଣିଟା ଫୁଟି ଫୁଟି ଆସୁଛି, ଯାହାକି ଫିଟିଯିବ ଆଉ ବିଲକୁଲ ବି ପିଠାଟା ଭଲ ହେବନି। ଦିନେ ଏଠି ସବୁ ଗୋଟେ ଗୋଟେ ସାଇଜ୍ କରିକି ରଖିନେଲି। ତା ଉପରେ ଆଉ ଗୋଟେ ଲେୟାର ଦେବା ପାଇଁ ଏଇଟା ମଝିଟା ଦେବେନି ବିଲକୁଲ, ଆଉ ଗୋଟେ ଉପର ଲେୟାରଟା ପୁରା ଲାଷ୍ଟଟା ଦେଇଦେବେ। ଦେଇ ସାରିଲା ପରେ ତାପରେ ସେ ଯେଉଁ ପିଠା ଗୁଡ଼ାକୁ ବଢ଼ିଆସେ ଥୋଇଦେବା। ଥୋଇ ସାରିଲା ପରେ ତାକୁ ଆମେ କଭର କରିନେବା। ଏଠି ପାଖାପାଖି ଅଧଘଣ୍ଟେ ଛାଡ଼ିଦେବା, ସେ ବଢ଼ିଆସେ ସିଝିବ। ଆଉ ପିଠାଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ତା'ର ଟେଷ୍ଟଟା ଆପଣ ଜାଣନ୍ତୁ। ଆଉ ମୋତେ ତ ଏମିତି ଭଲ ଲାଗେ, ଆପଣମାନେ ଏଥିରେ ବି ଚାହିଁଲେ ବି ତ ଆଳୁ କଷା, ତାକୁ ମଟର ଆଳୁକୁ ଭିଜେଇକି ଯେଉଁ କଷିକି ବି ଦେଇପାରିବେ ମସଲା। ତ ଏଠି ପାଣି ହାତ ହେଇକି ମୁଁ ସବୁ ଖୋଲି ନେଲି। ଆଉ ଘରେ ଆମେ ସମସ୍ତେ ଖାଇଥିଲୁ, ଆଉ ବହୁତ ହି ଟେଷ୍ଟ ଥିଲା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ ନିଶ୍ଚିନ୍ତ ଲାଇକ୍ଟେ କରିବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ଟିକେ କରିଦେବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।